ഹായ് ഗായ്സ്, മൈ ബി ഹോട്ടലിലെ ഹെജ് അട്ടക്കോടിയും മൈ ബി ഹോട്ടലിലെ ദില്ലിരെ എത്തേ തണ്ട ലാഗുച്ചെ എത്തേ തണ്ട ലാഗുച്ചെ കഴിലെ ന സാറേ ବାହାରେ ଆଜି ପୁରା କୁହୁଡ଼ି କରୁଛି, କେତେ କୁହୁଡ଼ି କରୁଛି ମୁଁ ତ ମନେକି ଦେଖାଉଛି। ବାଲକୋନିକି ଯିବା, ଦେଖିବି କେତେ କୁହୁଡ଼ି ହେଇଛି ଦିଲ୍ଲୀରେ। ହିଟର୍ରେ ଛିଡ଼ା ହେଇଯାଏ, ମୋତେ ଥଣ୍ଡା ଲାଗୁଛି ବହୁତ ଜୋରସେ। ବାହାରେ କେମିତି କରୁଛି ମୁଁ ଦେଖୁଛି, ବାହାରେ କେମିତିକା କୁହୁଡ଼ି କରୁଛି ଦେଖୁଛି, ଦେଖୁ ବାହାରେ ଏମିତିକା କୁହୁଡ଼ି କରୁଛି। ଥଣ୍ଡା କିଛି ଦେଖାଯାଉନି, ଆଉ ଡ୍ରେସ୍ରେ ହାତ ବି ଲଗେଇ ହେବନି କ'ଣ ପାଇଁ ନା ଥଣ୍ଡା। କୁହୁଡ଼ି ଭର୍ତ୍ତି, ସେପଟ ସାଇଡ଼ କିଛି ଦେଖାଯାଉନି, ପୁରା ହ୍ୱାଇଟ। ମୁଁ ଏଇ ଗଛଟା କିଣିକି ଆଣିଛି, ଥଣ୍ଡା ଲାଗୁଛି। ଥଣ୍ଡା ଲାଗୁଛି, ଏମିତିକା ଗୋଟେ ଗୋଟେ ଦିନ ପୁରା ଥଣ୍ଡା। 4 ଡିଗ୍ରୀ ସେଲସିୟସ ଏବେ ଅଛି 9 ଡିଗ୍ରୀ, ଆର ସପ୍ତାହ ପାଖରୁ 3 ଡିଗ୍ରୀ 4 ଡିଗ୍ରୀ ଚାଲିବ। ଥଣ୍ଡା ଏତେ ଜୋରସେ ଲାଗୁଛି ନା, ନ କହିଲା କେଉଁଠି ଯିବା ପାଇଁ ବି ଚାହୁଁନି। ଗୋଟେ ମନରେ ଭାବିଥିବ ହଁ ଏଇଠିକି ଯିବି ସକାଳୁ, ଠିକ ନା ହେବନି, ଥଣ୍ଡା ଲାଗୁଛି ବହୁତ ଜୋରସେ। ହିଟର୍ ପାଖରେ ବସି ଥଣ୍ଡା, କରେଣ୍ଟ ବି ପଳେଇଗଲା, କରେଣ୍ଟ କାହିଁ ପଳେଇଗଲା। ଆଚ୍ଛା ତମେ ସେ 2ଟା ଚଲେଇଛ ବୋଲି ନା, ମତେ ଥଣ୍ଡା ଲାଗୁଛି ନା, ସେଥିପାଇଁ ଜାଣିପାରିବେ ସମସ୍ତେ। 6ଟା ଥଣ୍ଡା ଲାଗୁଛି ବୋଲି ସେଥିପାଇଁ ହିଟର୍ ବାହାରେ ବସିକି ବନାଉଛି, ସାଉଣ୍ଡ ଶୁଣିଲେ କିଛି କହିବେନି। ଫେସ୍ ବି ଧୋଇ ନାହିଁ, ଚାଲ ଭି ଖାଇବା ବନେଇବା, ଏବେ ଖାଇବା ବନେଇ ସାରି କଥା ହେଉଛି ଆପଣ।